ଭବାବ୍ଧାବପାରେ ମହାଦୁଃଖଭୀରୁ ପ୍ରପନ୍ନଃ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତଃ କୁସଂସାରପାଶ ପ୍ରବଦ୍ଧଃ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଜୟ ମା ଭବାନୀ। ଦ୍ୱିତୀୟ ଦିବସରେ ମାଙ୍କର ବ୍ରହ୍ମଚାରିଣୀ ରୂପ। ଶାନ୍ତ, ବୈରାଗ୍ୟ, ସଦାଚାର, ଶିଷ୍ଟାଚାର, ତ୍ୟାଗ, ତର୍ପ ଓ ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବ୍ରହ୍ମଚାରିଣୀ। ମାଙ୍କ ଉପାସନା କଲେ କଠିନରୁ କଠିନ ସଂଘର୍ଷ ସରଳ ହୋଇଥାଏ। ମାଙ୍କୁ ପୂଜା କଲେ ସବୁଠାରେ ବିଜୟ ପ୍ରାପ୍ତ ହୁଏ। ମାତା ବ୍ରହ୍ମଚାରିଣୀ ହେଉଛନ୍ତି ପର୍ବତରାଜ ହିମାଳୟ ଏବଂ ମୈନାବତୀଙ୍କ କନ୍ୟା। ମହାଦେବଙ୍କୁ ବର ସ୍ୱରୂପ ପ୍ରାପ୍ତ କରିବା ପାଇଁ ମା ବ୍ରହ୍ମଚାରିଣୀ ଘୋର ତପସ୍ୟା କରିଥିବାରୁ ମାଙ୍କର ଏପରି ନାମକରଣ ହୋଇଛି। ବ୍ରହ୍ମଚାରିଣୀର ଅର୍ଥ ତପର ଚାରିଣୀ। ଦେବୀଙ୍କର ଏହି ଶାନ୍ତ, ଜ୍ୟୋତିର୍ମୟ ଓ ଅତ୍ୟନ୍ତ ଭବ୍ୟ ରୂପ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାଏ। ମାଙ୍କ ଆଶିଷ ପାଇବା ପାଇଁ ଗାୟତ୍ରୀ ମନ୍ତ୍ର ଜପ କରିବା ବହୁତ ଭଲ। ଜୟ ମା ଭବାନୀ। ଶୁଭ ନବରାତ୍ରର ଆଜି ହେଉଛି ତୃତୀୟ ଦିବସ। ଏହି ତୃତୀୟ ଦିବସରେ ମାଙ୍କର ଚନ୍ଦ୍ରଘଣ୍ଟା ରୂପ ବେଶ୍ ଆକର୍ଷଣୀୟ। ମାଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଥିବାରୁ ମା ଚନ୍ଦ୍ରଘଣ୍ଟା ନାମରେ ପ୍ରସିଦ୍ଧ। ମାଙ୍କ ଶରୀର ରଙ୍ଗ ସ୍ୱର୍ଣ୍ଣ ଭଳି ଉଜ୍ଜ୍ୱଳ। ମା ଦଶଭୁଜା, ତ୍ରିନୟନୀ, କଣ୍ଠରେ ଶୁଭ୍ର ପୁଷ୍ପର ମାଳ, ଶୀର୍ଷ ଉପରେ ରତ୍ନଜଡ଼ିତ ମୁକୁଟ ଶୋଭା ପାଉଛି। ମାଙ୍କୁ ପୂଜା କରିବା ଦ୍ୱାରା ଯଶ ବୃଦ୍ଧି ହୋଇଥାଏ, ଭୟରୁ ମୁକ୍ତି ମିଳେ, ଅପାର ସାହସ ପ୍ରାପ୍ତ ହୁଏ। ଜୟ ମା ଦୁର୍ଗା।